କୋଭିଡ୍ ସଚେତନତାକୁ ଅଗ୍ରାଧିକାର ଦେଇ ସାପ୍ତାହିକ କାର୍ଯ୍ୟକ୍ରମ ପାଳନ କରୁଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସରକାରୀ ଦପ୍ତରଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଆହ୍ୱାନ ଦେଇଛନ୍ତି ବିଏମ୍ସି କମିଶନର ଶ୍ରୀ ସିରେଶ୍ୱର ବଳିରାମ। ଅନ୍ଲାଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଇ ସାଧାରଣ ଲୋକଙ୍କ ସହ ସର୍ବସାଧାରଣଙ୍କ ସଚେତନତା କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶ୍ରୀ ସିରେଶ୍ୱର ବଳିରାମ। କୋଭିଡ୍ ଉପରେ ସଚେତନା କରିବା ପାଇଁ ଆଜିଠୁ 24 ତାରିଖରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଆମର କୋଭିଡ୍ ସପ୍ତାହ ପାଳନ ହେବ। ମୁଁ ବ୍ରହ୍ମପୁର ମହାନିଗମରେ ମଧ୍ୟ ଏବଂ ଆମର ଏଣ୍ଟାୟର ଗଞ୍ଜାମ ଜିଲ୍ଲାରେ ତାର ଉଦ୍ଦେଶ୍ୟ ଅଛି କି ସମସ୍ତଙ୍କୁ ସଚେତନ କରିବା। ଏବେ ବି କୋଭିଡ୍ର ଡର ଅଛି, ସେଇଟା ଧୋକା ପୁରାପୁରି ଟଳିନି। ତ ଆମ ସମସ୍ତଙ୍କୁ ଯେତେବେଳେ ଆମେ ବାହାର ହେଉଛେ ମାସ୍କ ବ୍ୟବହାର କରିବାକୁ ପଡ଼ିବ, ତାପରେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଯେତେବେଳେ ଆମର ଯଦି ମେଡିସିନ ଆମେ କହୁ ତ ସେଠି ଦ୍ୟାଟ୍ ଇଜ୍ ହ୍ୟାଣ୍ଡ ୱାସିଂ, ସେଟା ସବୁବେଳେ ଆମକୁ ପାଳନ କରିବାକୁ ପଡ଼ିବ। ମୁଁ ଯେମିତି ଆପଣଙ୍କୁ କହିଲି ଅନଲାଇନ୍ ଆଣ୍ଡ ଅଫ୍ଲାଇନ୍ ଆକ୍ଟିଭିଟି, ଅଫ୍ଲାଇନ୍ ଆକ୍ଟିଭିଟିରେ ଆମର ଆଶା ଅଙ୍ଗନୱାଡ଼ି ୱାର୍କର ANM ଯାଇକି ତାଙ୍କ ସମସ୍ତଙ୍କର ଅକ୍ସିଜେନ୍ ଲେଭେଲ ଚେକ୍ କରାହେବ। ସ୍ପେଶାଲି କୋମର୍ବିଡ୍ ପେସେଣ୍ଟ ଅଛନ୍ତି, ତ କୋମର୍ବିଡ୍ ପେସେଣ୍ଟସ୍କୁ ତାଙ୍କର ହେଲ୍ଥ ଚେକ୍ଅପ୍ କରାଯିବ ଏବଂ ତାଙ୍କର ଝୁମ୍ ମିଟିଂ ମାଧ୍ୟମରେ ଡକ୍ଟର୍ସ ତାଙ୍କ ସଙ୍ଗେ କଥା ହେବେ। ଷ୍ଟୁଡେଣ୍ଟସ୍ ପାଇଁ ପେଣ୍ଟିଂ କମ୍ପିଟିସନ୍, ସ୍ପିଚ୍ କମ୍ପିଟିସନ୍, ଷ୍ଟୋରି ଟେଲିଂ କମ୍ପିଟିସନ୍ ଏ ମଧ୍ୟ ରଖାହୋଇଛି। ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦିଆଯିବ, ସେଇ ନମ୍ବରରେ ସବୁ ଷ୍ଟୁଡେଣ୍ଟସ୍ ପଠାଇ ପାରିବେ। ତ ସେ ବେସିକାଲି ସଚେତନା କରିବା ପାଇଁ ଏସବୁ ଆକ୍ଟିଭିଟି ରଖାଯାଇଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏ ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର ସାଇ ସତ୍ୟ ନ୍ୟୁଜ୍।